କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ଗତ ସପ୍ତାହରେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଛି। ଚଳିତ ବର୍ଷ ପ୍ରାରମ୍ଭରେ ରୋଗ ପୋକ ସମସ୍ୟା ଦେଖାଦେଇଥିଲା। ଚାଷୀ ଯେନତେନ ପ୍ରକାରେ ତାକୁ କାବୁ କରିବା ସକ୍ଷମ ହୋଇଥିଲେ। ଆଶା ରଖିଥିଲା ଚାଷୀ କି ଧାନ ଚାଷ ଏ ବର୍ଷ ଭଲ ଦୁଇ ପଇସା ସେମାନେ ଲାଭ ପାଇପାରିବେ। ଏବେ ଦାଉ ସାଜିଛି ଅଦିନିଆ ବର୍ଷା, ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର କଷ୍ଟ ଉପାର୍ଜିତ ବର୍ଷକର ଫସଲ, ଯାହାକୁ ନେଇ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଋଣ କରି ଚାଷ କରିଥିବା ବେଳେ ସେ ଋଣ କିଭଳି ପରିଶୋଧ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଏନେଇ ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ସାଜିଛି କାଳ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଧାମନପୁର ଅଞ୍ଚଳରେ ବ୍ୟାପକ ଧାନ ଚାଷ ନଷ୍ଟ ହୋଇଛି। ଆଉ ତାର କାରଣ ହେଉଛି ଯେ ଅଦିନିଆ ବର୍ଷା ସାଙ୍ଗକୁ ଯେଉଁ ପାହାଡ଼ିଆ ପାଣି ଜମିରେ ପ୍ରବେଶ କରିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି। ତେବେ ଆମେ ଆସି ପହଞ୍ଚିଛୁ ଧାମନପୁରର ଗୋଟେ ଚାଷ ଜମିରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଚାଷ ଜମିର ଦୃଶ୍ୟ। ଆଉ ଦେଖିଥିବେ ଯେ ପାଣି ଜମି କେମିତି ଧାନ ସବୁ ଖପିବାରେ ଲାଗିଛି, ଆଉ ଧାନ ସବୁ ଗଜା ହେବାରେ ଲାଗିଛି, ଆଉ ଧାନ ଯେମିତି ତଳେ ପଡ଼ି ଯାଇଛି, ଯେମିତି କାଟିବାର ସମୟ ବର୍ତ୍ତମାନ ହେଉଛି ଅମଳ କରିବାର ସମୟ। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି, ଯେହେତୁ ସେମାନେ ଋଣ ଧାର କରଜ କରି ଚାଷ କାର୍ଯ୍ୟକୁ ଆଗେଇଥିଲେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଆମେ କିଛି ଆମ ସାଙ୍ଗରେ ଏଠି ଚାଷୀ ଅଛନ୍ତି। ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର? ଧାନ ଚାଷ ନଷ୍ଟ ହେଇଛି ଆଜ୍ଞା, ପାଣି ପବନରେ ନଷ୍ଟ ହେଇଗଲା, ଆହୁରି ଧାନ ଗଜା ହେଇଯାଉଛେ। ଏବେ ଚାଷ ଜମି ଆଣିଲେ ଏବେ ଋଣ ଫଣ୍ଡ କରିକି ଆଣି ଆମେ ବେଲେ ଜମି ଚାଷ କରିଛୁଁ, ତାପରେ ଏବେ କୁଟୁମ୍ ପିଲା ପୋଷମୁ କେନ୍ତା କରି ଆଜ୍ଞା, ଆର ସରକାରକେ ଲୋନ୍ ସୁଝିମୁ କେନ୍ତା କରି, ଇଟା ଆମକୁ ସବୁ ସମସ୍ୟା ହେଇ। ମୋର ଆଜ୍ଞା 25 ଏକର ଏରିଆ ଚାଷ ହେଇଥିଲା। ଏ 25 ଏକର ଏରିଆ ଭିତରେ ଆଜ୍ଞା ସବୁ ପୁରା 120 ଦିନିଆ ଧାନ ହେଇଥିଲା। ଏ ଧାନରେ ଅଦିନିଆ ବର୍ଷା ଯୋଗୁଁ ସବୁ ଧାନ ନଷ୍ଟ ହେଇଯାଇଛି, ପ୍ରାୟ ପଡ଼ିଯାଇଛି ଆଉ ଗଜା ହେଇଯାଇଛି। କୃଷି ବିଭାଗର କିଛି କିଏ ଆସିଥିଲେ ଅଧିକାରୀ? ଆସିଥିଲେ, କାଁ କହିଲେ? ସେମାନେ ଦେଖିକି ଗଲେ ଆଉ ଅଫିସରେ ଜଣାଇବା ପାଇଁ ସେ କହିକି ଯାଇଛନ୍ତି। ଆପଣ କେତେ ଚିନ୍ତା ଅଛି ଆପଣ? ମୁଁ ବହୁତ ଚିନ୍ତାରେ ଅଛି ଆଜ୍ଞା, ମୋର ଲୋନ୍ ଅଛି, ଲୋନ୍ କେମିତି ପରିଶୋଧ କରିବି, ମୋ ପରିବାର କେମିତି ଚଲାଇବି, ଏଇଟା ହିଁ ମୋର ଦୁଶ୍ଚିନ୍ତା ଆଜ୍ଞା। ଧାନ ଯେତେବେଳେ ବାହାରିବା ଟାଇମ୍ରେ ହିଁ ପବନ ହେଲା, ପବନ ହେଇକିନା ଧାନମାନେ ସବୁ ପଡ଼ି ଦେଇଛେ। ଯେନ୍ ସମୟରେ ଧାନ କାଟବାର ସମସ୍ତ ଏଇଟା ସୁବିଧା ନେଇଥିଲି ସେ ସମୟରେ ପଡ଼ିଛି, କିନ୍ତୁ ଧାନ ପାଚବା ସମୟରେ ଦେଖିଲା ବେଳକୁ 50% ପୁରା ଗଜା ହେଇ ସାରିଲା ନା। ଧାନ ଯେତେବେଳେ ବାହାରୁଥିଲା ସେତିକି ବେଳେ ଧାନ ପବନ ହେଲା, ପବନ ହେଇକରି ପଡ଼ିଗଲା, ଆରୁ 50% ଧାନ ଏବେ ପାଚିଲା ଅବସ୍ଥାରେ ଯେନ୍ଟା ଅଛେ। ଏବେ ଅଦିନିଆ ବର୍ଷା ଲଘୁଚାପ ହେଇକରି ବର୍ଷା ବାରମ୍ବାର ହେଇକରି ଧାନ ନଷ୍ଟ ହେଇଯାଉଛେ। ତ ସାର୍, ଏଥିରେ ଋଣ କରଜ କରି କରି ଆମେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଋଣ ଆଣିଥିଲୁ ସେଟା କେମିତି କରି ସୁଝିବୁ? ଧାନ ତ ସବୁ ନଷ୍ଟ ହେଇଗଲା ସାର୍, ଗଜା ହେଇକରି 50% ଧାନ ବି ନାଇଁ ନା। ଏବେ ବର୍ତ୍ତମାନ ସେଇ ଚିନ୍ତା ଘାରିଛି ଚାଷୀଙ୍କୁ ଯେ ଋଣ କେମିତି ପରିଶୋଧ କରିବେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁରରୁ ଅଂଶୁମାନ ପାତ୍ର, News18 ଓଡ଼ିଆ।